ତେଲ ଆମେ ପକେଇଦେଲୁ। ଚିକେନର ଆମେ ହଳଦୀ, ଲୁଣ ଆଉ ସୋରିଷ ତେଲ ଟିକେ ମିଶେଇ ଦେଲୁ। ପିଆଜ, ଆଳୁ କାଟି ଦେଇଛୁ, ବିଲାତି ବି କାଟିଦେବା। ଚିନି ପକେଇଦେଲୁ। ତାପରେ ଏଇଖିଣିକା ଆମେ ତେଜପତ୍ର ପକେଇବା। ତେଜପତ୍ର ପକେଇଦେଲୁ, ପିଆଜ ପକେଇଦେଲୁ। ସାଙ୍ଗମାନେ, କଲର୍ ହେବା ପାଇଁ ଟିକେ ଲଙ୍କାଗୁଣ୍ଡ ପକେଇବେ। ସାଙ୍ଗମାନେ, ଲଙ୍କାଗୁଣ୍ଡ ଟିକେ ପକେଇଦେଲେ ଆମେ କଲର୍ କରିବା ପାଇଁ। ପିଆଜ ସାଙ୍ଗରେ ଘାଣ୍ଟି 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 କଲର୍ କରିବା। ପିଆଜ ହେଇଗଲା, ଆମେ ଏବେ ଅଦା ରସୁଣ ପକେଇଦେଲୁ। ପିଆଜ, ଅଦା ରସୁଣ ଘାଣ୍ଟି ଘାଣ୍ଟି ତା ରସ। ଲୁଣ ପକେଇଦେଲୁ ସ୍ୱାଦ ଅନୁସାରେ, ହଳଦୀ ପକେଇ, ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେଲୁ। ତାକୁ ଟିକେ ଘାଣ୍ଟି ଘାଣ୍ଟି ରସ, ବିଲାତି ପକେଇ, ଆମର ରୁଷିଆ ସୁଜାତା ମ୍ୟାଡାମ ଏଠି ଟିକେ ଧନିଆ ପାଉଡର ଛିଞ୍ଚି ଦେ, ଢାଙ୍କଣା ଟିକେ ଦେଇ ଚିକେନକୁ ଆମେ ଏବେ ଢାଳି ଦେଲୁ। ଦେଖୁଥିବେ, ଲାଲ ଲାଲ ଚିକେନ। ଚିକେନଟାକୁ ଟିକେ ଘାଣ୍ଟି ଦବୁ। ଏବେ ଆମେ ଢାଙ୍କି ଦେଲୁ। ତାପରେ ସାଙ୍ଗମାନେ, ଆପଣ ତ ଜାଣିଥିବେ, ଗରମ ପାଣି ଟିକେ ଦେଇ ଦେଇକି ତାକୁ ଛୁଙ୍କ ଦେଇଦେବେ। ତାପରେ ସରିଗଲା ଚିକେନ।